ପାଣିପାଗ ଖବର। ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପବନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। କାଳବୈଶାଖୀ ହେବା ଫଳରେ ରାଜ୍ୟରେ କିଛି ଦିନ ହେବ ତାତିରୁ ବ୍ରେକ୍ ଲାଗିଛି। ନମ୍ବର 2, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଦୀର୍ଘ ଦିନ ବ୍ୟବଧାନରେ ପୁଣି ଥରେ ମାସ୍କ କଟକଣା ଫେରିଛି। କ୍ରମାଗତ ଭାବରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ରାଜ୍ୟ ସରକାର ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ସୋମବାର ଦିନ ଏହି ସଂକ୍ରମଣ ସବୁଠୁ ସିଡିଏମ୍ ଓ ମେଡ଼ିକାଲ କଲେଜର ଅଧ୍ୟକ୍ଷଙ୍କୁ ସ୍ୱାସ୍ଥ୍ୟ ପକ୍ଷରୁ ଚିଠି ଜାରି ହୋଇଛି। ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଦେଶର ତଥା ରାଜ୍ୟରେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଛି। କୋଭିଡ୍ ନିୟମକୁ ଅନୁପାଳନ ପାଇଁ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ମାସ୍କ ପରିଧାନ କରିବା ଜରୁରୀ ହୋଇପଡ଼ିଛି। ତେଣୁ ଡ୍ୟୁଟି ସମୟରେ ସବୁ କର୍ମଚାରୀ ମାସ୍କ ପିନ୍ଧିବେ। ଏହା ସହ ବୈଠକରେ ଥିବା ସମୟରେ, ଘର ଲୋକ ଭିତରେ ଗହଳି ସମୟରେ ଓ କ୍ଲିନିକାଲ ହଲ୍ ଇତ୍ୟାଦି ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଚଳିତ ବର୍ଷ ଲଗାତାର ଭାବରେ ଦୈନିକ ସଂକ୍ରମଣ 300 ଉପରେ ରହିଛି। ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ଦେଶରେ ଚିକିତ୍ସାଧୀନ ରୋଗୀ ସଂଖ୍ୟା ଓଡ଼ିଶାର 9ମ ସ୍ଥାନରେ ରହିଛି। ଗତ 24 ଘଣ୍ଟାରେ 382 କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ସୁନ୍ଦରଗଡ଼ ସର୍ବାଧିକ 158, ସମ୍ବଲପୁର 65, ନୂଆପଡ଼ା 21, କଟକ 16, କଳାହାଣ୍ଡି 15, ବରଗଡ଼ ଖୋର୍ଦ୍ଧା 14 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛି। ସମୁଦାୟ ରୋଗୀଙ୍କ ସଂଖ୍ୟା 3032କୁ ବୃଦ୍ଧି ପାଇଛି। ଆଉ 276 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକୁ ସଂକ୍ରମଣ ପୂର୍ବଭଳି ଜାରି ରହିଛି।